ବୋକା ଯାଉ ଯାଉ ବାଟରେ ଗୋଟିଏ ବୁଢ଼ା ଲୋକ କାନ୍ଦୁଥିବାର ଦେଖିଲା। ବୋକା ବୁଢ଼ାଟିକୁ ପଚାରିଲା, ଅଜା, ତୁମେ କାନ୍ଦୁଛ କାହିଁକି? ତୁମର କ'ଣ ହୋଇଛି କି? ଏହା ଶୁଣି ବୁଢ଼ା କହିଲା, କାଲିଠାରୁ ମୁଁ କିଛି ଖାଇ ନାହିଁ। ଯଦି ତୁମ ପାଖରେ କିଛି ପଇସା ଥିବା ମୋତେ ଦେଲେ ମୁଁ ରୁଟି କିଣି କରି ଖାଇବି। ବୁଢ଼ାଟିର ଦୁଃଖ ଶୁଣି ସାଥିରେ ଆଣିଥିବା ଟଙ୍କାଟିକୁ ବୁଢ଼ାଟିକୁ ଦେଇଦେଲା। ତାପରେ ସେ ବାଟରେ ଯାଉ ଯାଉ ଦେଖିଲା ଜଣେ ଅନ୍ଧ ଲୋକ ରାସ୍ତା କଡ଼ରେ ବସିଛି। ବୋକା ପଚାରିଲା, ଅନ୍ଧ ଭାଇ, ତୁମେ ଏପରି ବ୍ୟସ୍ତ ହେଉଛ କାହିଁକି? ଅନ୍ଧ କହିଲା, ପୁଅ, ମୋର ବାଡ଼ି ଖଣ୍ଡିକ କେଉଁଠି ହଜିଗଲା। ଏଣୁ ରାସ୍ତା ପାର ହେବା ପାଇଁ ଭାରି ଅସୁବିଧା ହେଉଛି। ଅନ୍ଧ ଲୋକଟିର କଥା ଶୁଣି ହଜି ଯାଇଥିବା ଠେଙ୍ଗାଟିକୁ ଖୋଜି ଅନ୍ଧକୁ ଦେଇଦେଲା। ବୋକା ଚାଲି ଚାଲି ହାଲିଆ ହେବାରୁ ନଈକୂଳର ଗଛ ମୂଳରେ ଶୋଇପଡ଼ିଲା। କେତେ ରାତି ହୋଇ କେତେ ସକାଳ ହେଲାଣି ତାହାକୁ ଜଣା ନାହିଁ। ନିଦ ଭାଙ୍ଗିଲା ବେଳକୁ ଦେଖିଲା ଜଣେ ବାମନ ତା ପାଖରେ ବସିଛି। ବାମନ କହିଲା, ତୁମ ପାଖରେ ଥିବା ଟଙ୍କା ବାଡ଼ି ଓ ରୁଟି ଦାନ କରିଥିବା ଯୋଗୁଁ ମୁଁ ତୁମ ଉପରେ ସନ୍ତୁଷ୍ଟ। ତୁମେ ଯେଉଁ କାର୍ଯ୍ୟ କରିବା ଆଶା ନେଇ ଘରୁ ବାହାରିଛ ତାହା ନିଶ୍ଚୟ ସଫଳ ହେବ। ମୁଁ ତୁମ ପାଇଁ ସୁନ୍ଦର ଉଡ଼ାଜାହାଜଟିଏ ତିଆରି କରିଦେଇଛି। ବ୍ରାହ୍ମଣ ଏହି ସବୁ କହିବା ମାତ୍ରେ ସତକୁ ସତ ଜାହାଜଟି ଆକାଶରେ ଉଡ଼ୁଛି। ବ୍ରାହ୍ମଣ ଜାହାଜଟିକୁ ଆଦେଶ ଦେବା ମାତ୍ରେ ଜାହାଜଟି ତଳକୁ ଆସିଲା। ଏହା ପରେ ବୋକା ବ୍ରାହ୍ମଣକୁ ପଚାରିଲା, ଉଡ଼ାଜାହାଜ ସିନା ପାଇଗଲି, ହେଲେ ଚନ୍ଦ୍ରରାଇଜରୁ ଅମୃତ କିପରି ଆଣିବି? ବୋକାର ଏହି ସବୁ କଥା ଶୁଣି ବ୍ରାହ୍ମଣ ମନ୍ତ୍ର ଜପିବାରୁ ହାତରେ ଏକ ସୁନ୍ଦର କଳସି ଭାସି ଆସିଲା। ବୋକା ଦେଖିଲା ସେଥିରେ ଅମୃତ ଭରି ରହିଛି। ଏହି ସବୁ ନେଇ ତୁମେ ରାଜାଙ୍କୁ ଦେଲେ ସେ ତୁମ ଉପରେ ସନ୍ତୁଷ୍ଟ ହେବେ। ବ୍ରାହ୍ମଣର ଉପଦେଶ ମାନି ବୋକା ଉଡ଼ାଜାହାଜଟିକୁ ନେଇ ରାଜପ୍ରାସାଦରେ ପହଞ୍ଚିଲା। ରାଜାରାଣୀ କର୍ମଚାରୀମାନେ ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବୋକାକୁ ରାଜପ୍ରାସାଦକୁ ସସମ୍ମାନର ସହିତ ଅଣାଗଲା। ରାଜା ଦେଇଥିବା ପ୍ରତିଶ୍ରୁତି ଅନୁସାରେ ରାଜକନ୍ୟାକୁ ବିବାହ ଦେଲେ ଏବଂ ରାଜ୍ୟର ଅର୍ଦ୍ଧେକ ସମ୍ପତ୍ତି ଯୌତୁକ ଆକାରରେ ଦେଲେ। ଏହାପରେ ବୋକାରାମ ରାଜକନ୍ୟାକୁ ନେଇ ମହାସୁଖରେ ରହିଲା।